ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଶନିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ଆସନ୍ତା 3ରୁ ଜାପାନ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ବହୁଦିନର ଆଶା ପୂରଣ ହେବାକୁ ଯାଉଛି। ପୁରୀ ଭୁବନେଶ୍ୱର କଟକକୁ ସଂଯୋଗ କରିବାକୁ ମେଟ୍ରୋ ଟ୍ରେନ୍ ପ୍ରସ୍ତାବ ରହିଛି। ଏପ୍ରିଲ 3ରୁ 15 ଯାଏ ଚାଲିବ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। 56ଟି କେନ୍ଦ୍ରରେ ହୋଇଛି ବ୍ୟବସ୍ଥା। ଓଡ଼ିଶା ଦିବସ, ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। ଉପକୃତ ହେଲେ 43 ଲକ୍ଷରୁ ଅଧିକ ଚାଷୀ। ଖାଦ୍ୟଶସ୍ୟ ଉତ୍ପାଦନରେ ଓଡ଼ିଶାର ସଫଳତାର ଶ୍ରେୟ ଚାଷୀ ଭାଇ ଭଉଣୀମାନଙ୍କୁ ଦେଲେ ମୁଖ୍ୟମନ୍ତ୍ରୀ। କୋଟିଆ ପ୍ରସଙ୍ଗରେ ଓଡ଼ିଶା ବିଜେପି ନେତାଙ୍କୁ ବିଜେଡ଼ିର ଟାର୍ଗେଟ୍। ବିଜେପି ସାଂସଦ କି କେନ୍ଦ୍ରମନ୍ତ୍ରୀମାନେ ସଂସଦରେ କେବେ ମୁହଁ ଖୋଲି ନାହାନ୍ତି କାହିଁକି, କହିଲେ ଅରୁଣ ସାହୁ। 5G ସଚିବ ଓ IT ସଚିବଙ୍କ ସହ ସୁବ୍ରତଙ୍କ ସମ୍ପର୍କ କ'ଣ, କହିଲେ ଜୟନାରାୟଣ ବିଜେପି। ପଶ୍ଚିମା ଝଡ଼ର ପ୍ରଭାବ, ପୁଣି ସକାଳୁ ସକାଳୁ ରାଜଧାନୀରେ ପ୍ରବଳ ବର୍ଷା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଟାଟା ଟି ପ୍ରିମିୟମ ପକ୍ଷରୁ ଉତ୍କଳ କି କଳା ଅଭିଯାନର ଶୁଭାରମ୍ଭ। ଉତ୍କଳ ଦିବସରେ ଓଡ଼ିଶାର ସମୃଦ୍ଧ ହସ୍ତତନ୍ତ ପରମ୍ପରାକୁ ପାଳିବ। ଲୋକସଭାରେ ରାହୁଲ ଗାନ୍ଧୀଙ୍କ ପ୍ରଶ୍ନକୁ ନେଇ କଂଗ୍ରେସ ଜନତା ଦରବାରକୁ ଯିବ। ଏପ୍ରିଲ 1ରୁ 92 ଟଙ୍କା କମିଲା LPG ସିଲିଣ୍ଡର ମୂଲ୍ୟ। ବ୍ୟବସାୟିକ କ୍ଷେତ୍ର ପାଇଁ ହୋଇଛି ପରିବର୍ତ୍ତନ। ଆଜି ଜେଲରୁ ମୁକୁଳିବେ ନବଜିତ ସିଂ ସିଦ୍ଧୁ। ଭୋପାଳରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। 11ତମ ବନ୍ଦେ ଭାରତ ଏକ୍ସପ୍ରେସରେ କରିବେ ଶୁଭାରମ୍ଭ ଉତ୍ତର ମଧ୍ୟପ୍ରଦେଶ। ରାମନବମୀ ରାଲିରେ ବିବାଦୀୟ ବୟାନ ପାଇଁ ନିଲମ୍ବିତ ବିଜେପି ବିଧାୟକଙ୍କ ନାଁରେ ମାମଲା ହାଇଦ୍ରାବାଦ। ସଞ୍ଜୟ ରାଉତଙ୍କୁ AK-47ରେ ଉଡ଼ାଇ ଦେବାକୁ ଧମକ ଦେଲେ ଲରେନ୍ସ ବିଶୋଇ ଗ୍ୟାଙ୍ଗ ମହାରାଷ୍ଟ୍ର। ହାଜତ ମୃତ୍ୟୁ ମାମଲା, ଜାତୀୟ ମାନବ ଅଧିକାର କମିଶନ କଲେ ରିପୋର୍ଟ ତଲବ। ଗ୍ରାହକଙ୍କୁ ଝଟକା, 1ରୁ ଗାଡ଼ି ଦର ବଢ଼ାଇବ ହିରୋ ମୋଟୋକପ୍। ଦିନକରେ 3.45 ଲକ୍ଷ କୋଟିର ନିବେଶ ବୃଦ୍ଧି ସେନ୍ସେକ୍ସ ଭାରତ। ସିନିୟର ସିଟିଜେନ୍ ସେଭିଂ ସ୍କିମ୍ରେ ବଢ଼ିଲା ସୁଧ ଓ ନିବେଶ ସୀମା।